ଏ ମା କଥା କ'ଣ କି ଏଇ ପଡ଼ିଶା ଘରର ଚିଣ୍ଟୁ ସହିତ ମୁଁ ଟିକେ ଆମ ଏଇ ପଡ଼ିଆରେ ଖେଳୁଥିଲି। ଆଉ କ'ଣ ବେଶୀ ବାଟ ଯାଇଛି ଯେ ତୁ ରାଗୁଛୁ ଏମିତି? ଛାଡ଼େ, ମୋ ଖେଳନା ପତ୍ରକୁ ମୁଁ ସବୁ ରଖିଦେଉଛି ଏଇନେ। ହଉ ହଉ ଯା, ଏବେ ଗାଧୁଆ ପାଧୁଆ ଟିକେ କରିଦେଇକି ଉଷୁମ ପାଣିରେ ଗୋଡ଼ ହାତ ଟିକେ ପୋଛାପୋଛି ହେଇକି ଆସେ। ଏ କୋରୋନା ଟାଇମ୍ଟା ପରା, ତୁ ବାହାରେ ବୁଲିଲେ ସେମିତି ହେବ। ହାତ ସାନିଟାଇଜର୍ କରିକି ଭଲସେ ମାସ୍କ ପିନ୍ଧିକି ଖେଳିବାକୁ ଯିବୁ, ବୁଝିଲୁ? ଆଉ ଘରକୁ ଯେତେବେଳେ ଆସିବୁ ଗରମ ପାଣିରେ ଧୁଆଧୁଇ ହେଇ ପୋଛାପୋଛି ହେଇ ଟିକେ ଭଲସେ ସଫାସୁତୁରା ହେଇ ରହିବୁ, ବୁଝିଲୁ? ଆଉ ସାନିଟାଇଜର୍ଟା ପାଖରେ ଧରିକି ବୁଲୁଥାଏ କୋରୋନା ସମୟରେ, ହେଲା? ବେଶୀ ସମୟ ବାହାରେ ଅଯଥାରେ ବାପାଟା ପରା ବାହାରେ ବେଶୀ ସମୟ ବୁଲାବୁଲି କରନି। ମୋ କଥା ଟିକେ ଶୁଣେ। ଯେତେ କହିଲେ ବି କଥା ଶୁଣୁନୁ। କଥା ଟିକେ ଶୁଣିଲେ ସିନା ଭଲ ଲାଗିବ। ହଉ ଯା, ଏବେ ଗାଧୁଆ ପାଧୁଆ କରେ, ଯା। ତମେ ଡାଡ଼ି ଟିକେ ଜଲ୍ଦି ଆସୁନ। ମୁଁ ପରା ବାହାରକୁ ଖେଳିବାକୁ ଯାଇଥିଲି। ମୁଁ ଗାଧୁଆ ପାଧୁଆ କରିକି ଖାଇବି, ଆଉ ଟ୍ୟୁସନ୍ ଯିବି କି କୁଆଡ଼େ ଯିବି, ଟିକେ ବୁଲାବୁଲି କରିବି ନା। ଆଉ ତମେ ଏତେ ଲେଟ୍ କଲେ ହେବ, ଟିକେ ଜଲ୍ଦି ଆସ। ହଉ ହଉ ରହ, ଯାଉଛି ପରା। ତୋ ବାପା ଯେତେବେଳେ ହଗିବାକୁ ଆସିଲା କି ମୁତିବା ପାଇଁ ଆସିଲା, ସବୁବେଳେ ଏ ପିଲାଟା ଲାଗିଲା ଆମ ପଛେ ପଛେ। ହଉ କୁଆଡ଼େ ବୁଲି ବୁଲିକି ବାଳୁଙ୍ଗାଟା ଖେଳିବାକୁ ଯାଉଛୁ, ଭଲସେ ଧୁଆଧୁଇ ହେଇକି ଆସେ, ଯା, ଚିକଣ ହେଇକି ଆସେ। ମୁଁ ହଗିଲା ବେଳକୁ ସବୁବେଳକୁ ତୋତେ ନଜର। ଆସେ, ଜଲ୍ଦି ଆସେ ଯାଇକିରି। ଏ ମା, ପ୍ରବଳ ଭୋକ ହେଲାଣି ଲୋ, ଟିକେ ଜଲ୍ଦି ଖାଇବାକୁ ବାଢ଼ିକି ଆଣେ। କେତେ ସମୟ ଏଇ ଯାକ ବସିକି ଚୋବଉଥିବି କହିଲୁ? ଟିକେ ଜଲ୍ଦି ଆଣିଲେ ହେବନି? ହଇରେ, ମୁଁ ତୋତେ କେତେବେଳୁ ଡାକିଲିଣି ଆସିକି ଖାଇବାକୁ, ତୁ ସେପଟେ କ'ଣ ଚିଲଉଛୁ ମା ମା ବୋଲିବା? ଆସିକି ଖାଇବାକୁ ବଢ଼ା ହେଲାଣି ତୋର କେତେବେଳୁ କହିଲୁ? ଗାଧୁଆ ପାଧୁଆ କିଛି ନ କରିକି ଖେଳରେ ବୁଲ ମନ ଦେଇକିରି ଖାଲି ପାଠପଢ଼ାଟାକୁ ନଷ୍ଟ କରି ପକା, ବୁଝିଲୁ? ଖାଇବା ବଢ଼ାଇଛି, ଚୁପ୍ କିନା ଖା। ଏ ମା, ତୁ ସବୁବେଳେ କାହିଁ ମୋ ଉପରେ ଗେରଗେରଟା ହେଉଛୁ କହିଲୁ? ମୁଁ ତ ମୋର ଏଇ ସାଙ୍ଗମାନଙ୍କ ସହିତ ଟିକେ ଖେଳିବାକୁ ଯାଉଛି। ଆଉ ତୋ କଥା ମାନି କୋରୋନାକୁ ନ ଦୂରେଇବା ପାଇଁକା ମୁଁ କ'ଣ ନ ଇଏ କରୁଛି କହିଲୁ? ମୁଁ କୋରୋନାଠୁ ଦୂରେଇକି ରହୁଛି, ମାସ୍କ ପିନ୍ଧୁଛି, ସାନିଟାଇଜର୍ କରୁଛି, ଗାଧୁଆ ପାଧୁଆ ଠିକ୍ସେ କରୁଛି, ଗରମ ପାଣିରେ ଧୁଆଧୁଇ ହେଉଛି। ଏତେ ସବୁ କଲା ପରେ ବି ତୁ କାହିଁକି ରାଗୁଛୁ କହିଲୁ? ହଉ ଖାଇଲା ବେଳଟା ତୁ କେହି ଶାନ୍ତିରେ ଖାଇବାକୁ ଦେ, ବୁଝିଲୁ ପିଣ୍ଟୁ? ଆଉ ବାହାରକୁ ବାହାରି ହେବନି। ପୋଲିସ ସାଇରନ୍ ଖାଲି ଭ୍ୟାନ୍ ଖାଲି ସଁ ଭଁ ଭଁ ହେଇ ସାଉଣ୍ଡ କଲେଣି। ଆଉ ଆଜିଠୁ ଆଉ ବାହାରକୁ ବାହାରି ହେବନି। ତୁ ଗୋଟେ କାମ କର, ତୁ ଲୁଚି ଲୁଚି ଆମ ଘରକୁ ଆସିବୁ, ମୁଁ ଲୁଚି ଲୁଚି ତମ ଘରକୁ ଯିବି, ହେଲା? ଯାହା ଖାଇବା କଥା ଖାଇଦେଇ ଶୋଇପଡ଼ୁଥିବା। ଆଉ ବେଶୀ ସମୟ ବାହାରେ ବୁଲିଲେ ଜାଣିଥିବୁ ତ ଇଏ ପୋଲିସ ବାନାବାନି ଯାହା କରୁଛନ୍ତି। ଆଉ ଛାଡ଼େ, ତୁ ଘରକୁ ଯା, ନହେଲେ ଚାଲେ ତମ ଘରେ ଆଜି ମିଶିକି ଶୋଇପଡ଼ିବା। ମୋ ମା' ପରା ସେଇଆ କହୁଥିଲା ଏଇନେ, ତେଣୁକରି ମୁଁ ଖାଇକି ଘରେ ବସିଥିଲି। ତୁ ଡାକ ଶୁଣିକି ମୁଁ ବାହାରକୁ ଆସିଲି। ଆଉ ଶୁଣେ, ଯଦି ରହିବା କଥା ମୋ ସହିତ ରହ, ଆଉ ଶୋଇବା କଥା ମୋ ସହିତ ଶୋଇବୁ, ଚାଲେ। ହେଲେ ମୋତେ ଆଉ ଡାକିବୁନି ତମ ଘରକୁ। ତୋ କଥା ଶୁଣିକି ମୋତେ ବି ଭୟ ଲାଗିଲାଣି। ମୁଁ ବି ଯାଉଛି ଶୋଇପଡ଼ିବି। ତୁ ଆସିବୁ ଯଦି ଆସେ, ନହେଲେ ନାହିଁ ଯାଉଛି ମୁଁ। ପିଣ୍ଟୁ, ତୁ କହିଲୁ ବୋଲି ମୁଁ ଘରକୁ ଆଉ ଗଲିନି। ମୁଁ ତୋ ପାଖରେ ରହିଯାଉଛି, ହେଲା? ଚାଲେ ଶୋଇବା, ଚାଲେ। କାହିଁ ତତେ କ'ଣ ଭୟ ଲାଗିଲା କି ଘରକୁ ଯିବାକୁ? ତୁ ପରା ସମସ୍ତଙ୍କୁ କହୁଥିଲୁ, ଆଜି ତତେ ଭୟ ଲାଗୁଛି ଘରକୁ ଯିବାକୁ? ନାଇଁରେ ଚିଣ୍ଟୁ, ତୋ କଥା ବି ଶୁଣିକି ମୋତେ ବି ପୁରା ବେଶୀ ଭୟ ଲାଗିଲା। ହଉ ଚାଲେ ଆଜି ଶୋଇପଡ଼ିବା। ଯାହା ଉଠିକି ଯିବା କଥା ଦିନବେଳା ଯାଇକି କାମକୁ ତୁଲି ଦେଇକି ପଳେଇ ଆସୁଥିବା। ଆଉ ଏ ସନ୍ଧ୍ୟା ହେଲେ ଆଉ କୁଆଡ଼ୁ ବାହାରିବାନି, ହେଲା? ତୁ ଠିକ୍ କହୁଛୁ। ଏଥର ଆମେ ଯାହା ବୁଲିବାକୁ କରୁଥିବା, ଯାହା ଚୋରି କରିବାକୁ ଯିବା, ଯାହା ବି କରିବା ଦିନବେଳା କାମ ତୁଟେଇ ଦେଇକି ପଳେଇ ଆସିବା, ବୁଝିଲୁ? ଏଇ ଆମ୍ବ ଚୋରି କଥା ଶୁଣିଲେ ବୋଉ ଆହୁରି ବେଶୀ ରାଗିବ, ଆଉ ମା' ତ ମୋତେ ବାଡ଼େଇ ପକାଇବ, ବାପା ଘରୁ ବାହାର କରିଦେବେ ମୋତେ। ତୁ
ତୁ ଆମ୍ବ ଚୋରି କଥା କାହାକୁ କହିବୁନି। ଆମେ ମିଶିକି ତୋର ମୋର ଯିବା, ବିଲରୁ ଆମ୍ବ ଚୋରି କରିକି ଆସିକି ଘରେ ଚୁପ୍ କିନା ଶୋଇପଡ଼ିବା, ବୁଝିଲୁ? ହଉ ଚାଲ ଚାଲ, ରାତି ହେଇଗଲାଣି, ଶୋଇପଡ଼ିବା ଚାଲ।